ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍କୁ। ତ ଆଜି ଯେହେତୁ ମୋର ଟିକେ କାମ ଅଛି, ତ ମୁଁ ଜଲ୍ଦି ଜଲ୍ଦିରେ ଆଜି ସକାଳୁ କିଛି ଭିଡ଼ିଓ ସୁଟ୍ କରିନି। ଆଉ ମୁଁ ଗୋଟେ ଜାଗାକୁ ଏବେ ଯାଉଛି। କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଦେଖିବା ପାଇଁ, ଜାଣିବା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ମୋର ଟାଇମ୍ ହେଲାଣି, ତ ମୁଁ ତରତରରେ ବାହାରି ଗଲିଣି। ତାପରେ କ'ଣ, ମୋ ବସ୍ରେ ବସିକି ମୁଁ ଚାଲିଲି ମୋର ମୁଖ୍ୟ ଗନ୍ତବ୍ୟସ୍ଥଳୀ ଅଭିମୁଖେ। ଏଠି ମହାନଦୀର ବ୍ରିଜ୍ ଉପରେ ମୁଁ ଟିକେ ଖରା ଖାଇ ଖାଇ, ଯେହେତୁ ଝରକା ସାଇଡ଼୍ରେ ବସିଛି, ଖରାଟା ପୁରା ମୋ ମୁହଁରେ ପଡ଼ୁଛି। ଭିଟାମିନ୍ ଡିଟା କେବେ ବି ଛାଡ଼ିବନି। ତାପରେ ବସ୍ରୁ ଓହ୍ଲେଇକି ମୁଁ ଏଠି ଯାଉଛି ଏବେ ଅଟୋରେ। ତ ଏଠି ଦେଖନ୍ତୁ, ଏବେ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଆଉ ଭୁବନେଶ୍ୱର ମୋର ଟିକେ କାମ ଥିଲା, ତ ସେଥିପାଇଁ ମୁଁ ଏବେ ଆସିଛି। କ'ଣ କରିବି, କି ଦୟନୀୟ ଅବସ୍ଥା! କାମ ସିନା ହେଉଛି, କିନ୍ତୁ ବହୁତ ଟାଇମ୍ ବସିବାକୁ ପଡ଼ୁଛି। ଦେଖୁନାହାନ୍ତି, ମୋ ମୁହଁ କ'ଣ ଶୁଖିକି ହେଲାଣି। ମଣିଷ ଭୋକରେ ଏଠି ଅବସ୍ଥା ଖରାପ। କାମ ସରୁ ସରୁ ସନ୍ଧ୍ୟା। ତ ଏଠି ମୁଁ ପୁଣି ରିଟର୍ଣ୍ଣ ଆସିଲି ମୋ ରୁମ୍କୁ କେତେ ସମୟ ପରେ, ମାନେ ଏତେବେଳକୁ ବାଜିଲାଣି 8ଟା। 8ଟାରେ ମୁଁ ଭୁବନେଶ୍ୱରରୁ ବାହାରିଲି। ଦେଖନ୍ତୁ ସୁନ୍ଦର ରାମ ମନ୍ଦିର। ଆପଣ କେଉଁମାନେ ଦେଖିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ମନ୍ଦିର ସାମ୍ନାରେ ପୁଣି ଆମେ କିଛି ସମୟ ଗାଡ଼ି ରହିଲା, ତ ଏଠି ମନ୍ଦିରଟାକୁ ଭଲ ଭାବରେ ଟିକେ ଦେଖିଲି। ଆଉ ବହୁତ ସୁନ୍ଦର ହେଇଛି, ବାହାରୁ ବହୁତ ସୁନ୍ଦର ଦେଖା ବି ଯାଉଛି। ପରେ କ'ଣ, ଗାଡ଼ି ପୁଣି ସେମିତି ଚାଲିଲା। ଆଉ ମୁଁ ଆସିକି ଏଇଠି ରାମ ମନ୍ଦିର କ୍ରସ୍ କରିକି ଟିକେ ଆଗକୁ ଆସିଲି ଭାରି। ଫାଇନାଲି ଏବେ ମୁଁ ରୁମ୍ ପାଖାପାଖି ହେଇଗଲିଣି, ତ ମୁଁ ଏଠି ଭିଡ଼ିଓକୁ ଏବେ ଏଣ୍ଡ କରୁଛି। ଆଉ ଯେହେତୁ ଆଜି ଭିଡ଼ିଓ କିଛି କରିହେଲାନି, ସେଇ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।